여기 나와요, 저거. 에 ଘର ବାହାର କାର ହଉଛି ବାହାଘର କାର ହଉଛି ସାର ଏଇ ଘର ଆସୁନାହାନ୍ତି ଏଇଠି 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 ବର କନିଆ ଧରି ଚାଲନ୍ତୁ ସିଧା ଡାଇରେକ୍ଟ ଗୋଟେ ଲୋକ ବି ମାସ୍କ ନାହିଁ ମାସ୍କ କାହିଁ ଏଇନୁ କହିବ ମାସ୍କ ନାହିଁ ନୁ ଏତେ ଲୋକଙ୍କୁ ପରମିଶନ ଦିଆହେଇଛି କି ଗୋଟେ ଲୋକ ବି ମାସ୍କ ନାହିଁ ଦେଖ ଗୋଟେ ଲୋକ ବି ମାସ୍କ ନାହିଁ ପରମିଶନ ମିଳିଛି ହଁ ଠିକ୍ ଅଛି ମଜା ଲାଗିଛି ଗୋଟେ ଗୋଟାକୁ ତମେ ସବକ ଶିଖେଇ ଦେଲେ ତାପରେ ହେଇଯିବ ଚାଲ ନା ଭୁଲ ନାହିଁ ତମେ ଥାନାକୁ ଆସ ତାପରେ କଣ୍ଡିସନ କରିବ ତାପରେ ଭୁଲ ନାହିଁ ନାଇଁ ଏଇଟା ଭୁଲ ନାହିଁ ବାବୁ ଏଇଟା ଭୁଲ ଫୁଲ କିଛି ନାହିଁ ଚାଲ ସାର୍ ଭୁଲ ଏଇଟା ଭୁଲ ବି ଏଇଟା ଭୁଲ ନାହିଁ କିଛି ଭୁଲ ନାହିଁ ଶୁଣ ତମେ ବାହାଘର କର ମୁଁ ମନା କରୁନି ଆଜ୍ଞା ବାହାଘର କର ଲୋକ ଖେଳି ଦିଅ ଆଉ ତୁମେ ଆସ ନାଇଁ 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 ଆମେ ନେଇକି ଯିବୁ ନା ନାଇଁ ନାଇଁ ସକାଳ ନାହିଁ ସକାଳ ନାହିଁ ନାଇଁ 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 ଯାତ୍ରା ପୁରା ପୁରି ଚଲେଇଛ ନୁହଁ କି ପ୍ରୋସେସନ ଆଣିବ ଯାତ୍ରା ଚଲେଇଛ ନୁହଁ କି କୋଉଟା ହଁ ପ୍ରଥମ ଫାଷ୍ଟ ଝିଅ ପୁଅର ଫଟୋ ଅଛି ଝିଅ ପୁଅର ଭିଡ଼ିଓ ହେଇଛି କିଏ କିଏ ଅଛନ୍ତି ପରମିଶନ ଦେଖଉଛି ପରମିଶନ ଏଇଟା କଣ ଇଏ ପରମିଶନଟା କି ବାବୁ ତୁ ମୋତେ କିଛି କହ ନା ତୋ ଡିଜାଇନ ମୁଁ ଜାଣିଛି ମୋତେ କିଛି କହ ନା ତୁ ସାର୍ ପ୍ଲିଜ୍ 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 କହ ନା ତୁ ମୋତେ ପିଇଛୁ ମୋ ସାମ୍ନାକୁ ଆନା ତାକୁ ନିଅ ହେଇ ସାର୍ ଲେଖା ହେଇଛି ଶ୍ରୀ ଚନ୍ଦ୍ର ହରିଜନ କେସ୍ ତ ହବ ଗୋଟେ ୱାନ୍ କେସ୍ ସୁଡ୍ ବି ରେଜିଷ୍ଟର୍ ଦଶ ପନ୍ଦର ଜଣ ନାଁ ଲେଖୁଥା ଦଶ ଜଣ ନାଁ ଲେଖ କେସ୍ ହେଲେ ୱିଟନେସ୍ ପଡ଼ିଯାଉଛି